ମୋ ଘରେ ଦୁଇଥର ଚୋରିର ଆଟେମ୍ପ୍ଟ ହେଲା। ଏଇ ଅଗଷ୍ଟ 18 ତାରିଖ ଦିନ ମୁଁ ଅଫିସ୍ ଯାଇଥିବା ସମୟରେ ଆଫ୍ଟରନୁନ୍ ଟାଇମ୍ରେ 3ଟାରୁ 4ଟା ପାଖାପାଖି ଚୋରି ହେଇଥିଲା। ତ ମୁଁ ଇଭିନିଂରେ ଫେରିଲା ପରେ ଜିନିଷ ଜାଣିଲି, ଇଭେନ୍ ହଜବେଣ୍ଡ ବି ଡ୍ୟୁଟିରେ ଥିଲେ। ତ ଆମେ ସେଇଦିନ ବହୁତ ପ୍ୟାନିକ୍ ଷ୍ଟେଜ୍ରେ ଥିଲୁ। ତ ତା'ପରେ ଇମିଡ଼ିଏଟ୍ ସିକ୍ୟୁରିଟି ରିଜନ୍ସ ପାଇଁ ତା ନେକ୍ସଟ ଡେ ଓନ୍ଲି ଆମେ CCTV ଇନଷ୍ଟଲ୍ କରିଥିଲୁ। ସେଦିନ ହାରାହାରି 3 ଲକ୍ଷ ଉପରେ ଜୁଏଲେରୀ ଆଣ୍ଡ ସବୁ କ୍ୟାସ୍ ଏଭବ୍ ମୋର ଚୋରି ହେଇଛି। ହାର୍ଡ଼ ଡ୍ରାଇଭ୍ ବି ଥିଲା, ମୋର ଅଫିସିଆଲ ଡକ୍ୟୁମେଣ୍ଟ ପର୍ସନାଲ ଫଟୋଜ୍ ସବୁ ଥିଲା, 4 TV ସେଟା ବି ମୋର ସେଦିନ ହରାଇଛି। ଦେନ୍ ତାପରେ ତ ମୁଁ ଭାବିଲି CCTV ଇନଷ୍ଟଲ୍ କଲି କିଛି ତ ସେଫ୍ଟି ରହିବ। କାଲି ଏଇଟା ମୁଁ ତ ଆସିଲି ଇଭିନିଂରେ, ସେଇ 12ଟାରୁ 2ଟା ଟାଇମ୍ ଲଞ୍ଚ ଆୱାର ଟାଇମ୍ ଦିନବେଳେ ଡିଭାଇସ୍ ନେଇକି ଯାଉଛନ୍ତି ସେମାନେ, ମାନେ ଲକ୍ ଯେଉଁ ରେଟ୍ରେ ତାଡ଼ିଛନ୍ତି ସେମାନେ ଦେ ଆର୍ ପ୍ରଫେସନାଲ ଓନ୍ଲି। ସୋ ସେମାନେ କହିପାରିବେନି ଡିଭାଇସ୍ ହିଁ ନାହିଁ, ବ୍ୟାକ୍ ହାର୍ଡ଼ ଡିସ୍କ ନେଇଯାଇଛି ନା, ଶୃଙ୍ଖଳା ଆଜ୍ଞା ବଢ଼ି ଚାଲିଛି, ସେଟା ତ ମୁଁ କିଛି କହିପାରିବିନି। କିନ୍ତୁ ପୋଲିସ ତା'ର ଯେତିକି ଷ୍ଟେପ୍ସ ନେବା ଇମିଡ଼ିଏଟ୍ ଷ୍ଟେପ୍ ସେ ନେଇଛି। 10 ଦିନ ଇଣ୍ଟରଭାଲରେ ସେକେଣ୍ଡ ଚୋରିଟା ବି ମୋତେ ବି ଅନଆକ୍ସେପ୍ଟେବଲ। କ'ଣ ସନ୍ଦେହ କରୁଛନ୍ତି ମ୍ୟାଡ଼ାମ ଆପଣଙ୍କୁ, କିଏ ଗୋଟେ ଟାର୍ଗେଟ କରିକି ଏମିତି କରୁଛି? ରିଜନ୍ ହେଇଥାଇପାରେ, ମୁଁ ସିଓର ନାହିଁ, ହେଇଥାଇପାରେ। ଯେହେତୁ ଦେଖୁଛନ୍ତି ସରକାରୀ ଅଫିସର ରହୁଛନ୍ତି, 2 ଜଣ ହଜବେଣ୍ଡ ୱାଇଫ୍ ବାହାରେ ସର୍ଭିସ କରୁଛନ୍ତି, ତ ସେମାନେ ଟାର୍ଗେଟ କରିଥାଇପାରନ୍ତି। ଯେହେତୁ ଘର ସୁରକ୍ଷା ଲୋଡ଼ିବେ କି, କାରଣ 2-2ଟା ଆଟେମ୍ପ୍ଟ ହେଲା, ନିହାତି ଭାବରେ କ'ଣ ଆପଣ କ'ଣ ସୁରକ୍ଷା ଲୋଡ଼ି ମାଗୁଛନ୍ତି କି ନା କ'ଣ? ପର୍ସନାଲ ଯେଉଁଠି ସିକ୍ୟୁରିଟି ଇସ୍ୟୁଜ୍ ରହିବ ତ ସେଇ ଜାଗାରେ, ଆଉ ତ ନେକ୍ସଟ ଟାଇମ୍ 2ଟା ଆଟେମ୍ପ୍ଟ ହେଇସାରିଲାଣି ମାନେ ତ ମୁଁ ସେଇ ଜାଗାରେ ରହିବାକୁ ପ୍ରିଫର କରିବିନି। ଦେନ୍ ଆମେ ସିକ୍ୟୁରିଟି ରିଜନ୍ସ ପାଇଁ ଆମେ କ୍ୟାମେରା ଇନଷ୍ଟଲ୍ କଲୁ, ସବୁକିଛି କଲୁ, ଇଭେନ୍ ଆମେ କମ୍ପ୍ଲେନ୍ ବି ଦେଇଥିଲୁ ଏଇ ବାଉଣ୍ଡ୍ରି ରେଜ୍ କରିବା ପାଇଁ ସବୁକିଛି, ଯେଉଁଟାକି ହେଇପାରୁନଥିଲା ଡ୍ୟୁ ଟୁ ସେ ଜେଇଙ୍କ ଡିଲେ ମେ ବି ତାଙ୍କ ପାଇଁ, ପ୍ଲସ୍ କ୍ୟାମେରା ଲଗେଇକି ଆସିଲା ପରେ ବି ଏବେ ଯାଇଥିଲୁ ଗାଁକୁ, ଆସିକି ଫେରିକି ଦେଖିଲା ବେଳକୁ ପୁଣି ଥରେ ସେଇ ସେମ୍ ଜିନିଷ। ମୁଁ ଇଭେନ୍ ଲାଇଟ୍ ୱାଇଟ୍ ବି ସବୁ ଅନ୍ କରିକି ଯାଇଥିଲି, ଆସିକି ଦେଖିଲା ବେଳକୁ ଘର ଲାଇଟ୍ କ'ଣ ବାହାରୁ ଦେଖିଲି ଲାଇଟ୍ ବନ୍ଦ ଅଛି, ତା'ପରେ ଫୋନ୍ ମାରିକି ଦେଖିଲା ବେଳକୁ ସବୁ ମାନେ କବାଟ ଭଙ୍ଗା ହେଇଛି, ତଡ଼ା ହେଇଛି। ମୁଁ ଭିତରୁ ଇଭେନ୍ ତାଲା ବି ପକେଇଥିଲି, ସୋ ଦ୍ୟାଟ୍ ତାକୁ ଟାଇମ୍ ବି ଲାଗିବ ତାଲା କାଟିବାରେ, କିନ୍ତୁ ସବୁ ତାଲାକୁ ତାଲା ତା ବାଟେ କଟା ହେଇଛି, ଗ୍ରିଲ୍ ବି କଟା ହେଇଛି, ସବୁ ଜିନିଷ ତା'ର ଯେତିକି ପ୍ରାଇସ୍ଫୁଲ୍ ଜିନିଷ ସବୁ ନେଇକି ଯାଇଛି ଆଉ।